ତ ଆଜି କିସ ହେଲା କି ମୋତେ ଆଜି ଜଲ୍ଦି ଡ୍ୟୁଟି ଯିବା ପାଇଁ ପଡ଼ିଲା। ତ ଜୟ ଜଗନ୍ନାଥ ସାଙ୍ଗରେ ମୁଁ ଅଜିତ, ମୁଁ ରୁହେ ଗୋଆରେ। ତ ଆଜି ସକାଳୁ ଉଠିଲା ବେଳକୁ ମୋତେ ଥର ଟିକେ ଲେଟ୍ ଯାଇଥିଲା, ଦେଖିଲା ବେଳକୁ ଧୁଆ ହେଇଗଲାନି। ଆଉ ଦେଖିଲା ବେଳକୁ 8:30 ହେଲାଣି। ଆଉ ସେଥିପାଇଁ ମୁଁ ଜଲ୍ଦି ଉଠିଲି। ଆଉ ଜଲ୍ଦି ଉଠିଲା ବେଳକୁ ଦେଖିଲା ବେଳକୁ ସମସ୍ତେ ଡ୍ୟୁଟି ଚାଲିଗଲେଣି। ଆଉ ମୁଁ ତାପରେ ଟିକେ ଜଲ୍ଦି ଗଲି। ଆଉ ଯାଇକି ଟିକେ ମୁହଁ ଦେଇକି ବ୍ରସ୍ କରିବା ପାଇଁ ଲାଗିଲି। ମୁଁ ଚାଲିଲି, ଦେଖିଲା ବେଳକୁ ଆଉ ସମସ୍ତେ ଶୋଇଛନ୍ତି। ମୁଁ ତାକୁ ଡାକିଦେଲି, ଆରେ ଉଠରେ ସବୁ ଡ୍ୟୁଟି ଯିବ। ଦେଇକି ମୁଁ ଚାଲିଲି ମୋର ବାଥରୁମ୍କୁ। ଆଉ ବାଥରୁମ୍ରେ ଟିକେ ଫ୍ରେଶ୍ ହେବା ପାଇଁ ଫ୍ରେଶ୍ ହେଲା। ଆଉ ଫ୍ରେଶ୍ ହେଇକି ମୁଁ ବାହାରକୁ ବାହାରିଲି। ଦେଖିପାରୁଥିବେ ଆମେ ମୋତେ କେମିତି ଲାଗୁଛି ଆପଣମାନେ କ'ଣ ମାଧ୍ୟମ ନିହାତି ଜଣାନ୍ତୁ। ଆଉ ତାପରେ ମୋତେ ସମସ୍ତେ ଦେଖୁଥିଲେ, ଆରେ କ'ଣ କିସ କରୁଛୁ? ମୁଁ ମାନେ କିଛି ନା, ଭିଡ଼ିଓ ଟିକେ ଚାଲିଛି। ଆଉ ତାପରେ ଭଗବାନ ପାଖକୁ ଗଲି। ଆଉ ଭଗବାନ ପାଖରେ ଟିକେ ମୁଣ୍ଡିଆଟି ମାରିଦେଇ ଭଗବାନ କହିଲେ ଆଜି ଦିନଟେ ଭଲରେ ଯାଉ। ପାଞ୍ଝାରେ ସାଇଁ ବାଳ ତ ନାହିଁ, ତଥାପି ଟିକେ ମାରିଦେବା ପାନିଆଟା। ଆଉ ଟିକେ ଭାଗ କରିକି ନ ମାରିଲେ କି ହବ। ତାପରେ ଚାଲିଲି ଯାଇକି ଦେଖିବା ରାସ୍ତାରେ ଆଉ ସବୁ ଗାଡ଼ି ମଟର ସବୁ ଛିଡ଼ା ହେଇଛି। ଆଉ ଯାଇକି ମୁଁ ଗଲି ପ୍ରଥମେ ନାସ୍ତା ପାଇଁ। ଆଉ ନାସ୍ତାରେ ଦେଖିଲା ବେଳକୁ ପକୁଡ଼ି। ଆରେ ୟାର କିସରେ ପକୁଡ଼ି ହେଇଛି ଆଜି। ଆଉ ପକୁଡ଼ିଟି ଟିକେ ଟେଷ୍ଟ କଲା ବେଳକୁ ଆରେ କି ଟେଷ୍ଟ ଥିଲା ପକୁଡ଼ିର। ଆଉ ଟିକେ ଖାଇସାରିଲା ପରେ ମୁଁ ଚାଲିଲି ପ୍ଲେଟ୍ ଆଣିବା ପାଇଁ। ଆଉ ପ୍ଲେଟ୍ ତ କ'ଣ, ସେଇ ଥାଳି, ଆମର ଭାଷାରେ କୁହା ଥାଳି। ଆଉ ଥାଳିରେ ଆଣିଲି। ଆଉ କି ଭୁଜା, ଆରେ କିରେ ଭୁଜା ଆଜି, ଭୁଜା ଶାଗକୁ ପକୁଡ଼ି। ହଉ ଚାଲ ଖାଇବା ଦିଟା। ମୁଁ ଆସିଲି ଆଉ ଡ୍ୟୁଟି ପାଇଁ। ଆଉ ଡ୍ୟୁଟିରେ ଦେଖିବାକୁ ତ ଆପଣମାନେ ଆମ ହୋଟେଲରେ ପହଞ୍ଚିଲି। ଆଉ ଲିଫ୍ଟ ଟିକେ ଦବି ଦେଇକି ପ୍ରଥମେ ପଳେଇ ଆସିଲି ମୁଁ ଫାର୍ଷ୍ଟ ଫ୍ଲୋରକୁ। ଆଉ ଦେଖିବାକୁ ଫଟୋ ବି ବହୁତ ସୁନ୍ଦର ଆସୁଛି ଆମ ଲିଫ୍ଟରେ। ଉପରେ ଗ୍ଲାସ୍ ଲାଗିଛି, ଯେମିତି ପୁରା ଚକାଚକ ଫଟୋଟି ଆସୁଛି। ପହଞ୍ଚିଲି ଆମ ରିସେପସନ୍ ପାଖରେ। ଆଉ ରିସେପସନ୍ ଆଗରେ ଟିକେ ଭିଡ଼ିଓଟାକୁ ଟିକେ ବୁଲେଇ ଦେଇ ଚାଲିଲି ଭିତରକୁ। ଭିତରେ ଯିବା ବେଳକୁ ମୋର ପଞ୍ଚିଂ ଟାଇମ୍ ହେଇଯାଇଥିଲା। ଆଉ ପଞ୍ଚିଂ ଟିକେ ମାରିଦେଲି। ଥ୍ୟାଙ୍କ ୟୁ। ଘରକୁ ଆସିଲି। ଆଉ ମୋ କାମରେ ଆସିଲି। ଆଉ ଏ ବସିବାର ଥିଲା, ସେଥିପାଇଁ ମୁଁ ଆଜି ବହୁତ ଜଲ୍ଦି ଆସିଥିଲି। ଆମର ତାଳାତୁଳି କାମ ଚାଲିଛି, ଦେଖିବା ଭାଙ୍ଗା ଭଙ୍ଗି କାମ। ମୋର ସବୁ ଭଙ୍ଗା ନଙ୍ଗା ସବୁ ତ ଚାଲିଛି। ଆଉ ମୋର ପ୍ଲମ୍ବିଂ ନାହିଁ କାମ। କେତେ କଷ୍ଟରେ ଭାଇ। ତ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ଆପଣମାନେ ନିହାତି ଭାବରେ ଜଣାଇବେ। ଆଉ ଯାହାର କାମ